ଏଇଠି ଅନ୍ୟାୟର କୌଣସି ସ୍ଥାନ ନାହିଁ। ଏଇଠି ପ୍ରଜା ହେଉଛନ୍ତି ଅସଲ ରାଜା, ଆଉ ରାଜା ହେଉଛନ୍ତି ପ୍ରଜାଙ୍କ ସେବକ। ପିସି, ଦିଅର ବାବୁଙ୍କୁ ବୁଝାଇ ଦିଅନ୍ତୁ। ନିର୍ବନ୍ଧ ସମୟରେ ମୋ ଶ୍ୱଶୁର ମୋତେ ଗୋଟେ ସୁନାର ଚାପୁକ ଦେଇ କହିଥିଲେ, ଏ ଘରେ ଗୋଟେ ମସ୍ତ ବଡ଼ ଗଧା ଅଛି, ତାକୁ ସାବାଟ କରିବା ଦରକାର। କଠିନ ପରିଶ୍ରମ କରିକି ସମାଜ ପାଇଁ ଗୋଟେ ଉଦାହରଣ କେମିତି ହେଇପାରିବ, ଗୋଟେ ସିନେମା ଯାହା ପ୍ରତ୍ୟେକଟି ମଣିଷଙ୍କ ପାଇଁ, ମହିଳାଙ୍କ ପାଇଁ ସ୍ପେଶାଲି ଗୋଟେ ଷ୍ଟ୍ରଙ୍ଗ ମେସେଜ ନେଇକି ଆସିଛି। ବହୁତ ଇନ୍ସପାୟରିଂ ଫିଲ୍ମଟି। ଆମର ସାଙ୍ଗରେ ଆମର ମହିଳା ପ୍ରଯୋଜିକା ବି ଅଛନ୍ତି, ମିସେ ସଙ୍ଗୀତା କାନ୍ଦୋଇ। ଆଣ୍ଡ ତ ଗୋଟେ ବହୁତ ସୁନ୍ଦର କାହାଣୀ ନେଇକି ଆମେ ଆସିଛୁ, ପୁରା ନିଛକ ଓଡ଼ିଆ କାହାଣୀ ଆପଣ କହିପାରିବେ, ଓଡ଼ିଆ ଘରର କାହାଣୀ ଗୋଟେ। ତ ସେ ଏଇ ଫିଲ୍ମଟି ନିଶ୍ଚୟ ସମସ୍ତଙ୍କର, ଦର୍ଶକଙ୍କ ମନକୁ ଛୁଇଁବ, ସମସ୍ତେ ପସନ୍ଦ କରିବେ ବୋଲି ମୋର ଆଶା। ଭାବୁଛି ଜଙ୍ଗଲଟା ତାର କନିଷ୍କ ଶାସନ କରିବାକୁ ତମେ ବି ଚାହୁଁଛ, ମୁଁ ବି ଚାହୁଁଛି, କିନ୍ତୁ ଫରକ ଏତିକି, ତମକୁ ଆସନ ଦରକାର ରାଜ କରିବାକୁ, ଆଉ ମୋତେ ଗାଁ ଲୋକଙ୍କୁ ସେବା କରିବାକୁ। ଆଉ ରହିଲା ମୁଣ୍ଡ ନୁଆଇବା କଥା, ଅନ୍ୟାୟ ଆଗରେ ନା କେବେ ମୋ ମୁଣ୍ଡ ନଇଛି, ନା କେବେ ନଇବ। କି ବିଜୟନି ଗୋଟେ ଅଲଗା ଧାରଣା ପିକ୍ଚର ଲେଡ଼ିଜ ଉପରେ, ଏଇଟା ଲେଡ଼ିଜ ମାନେ କେମିତି ଆଗକୁ ବଢ଼ିବେ ସେଇ ହିସାବରୁ ଆମେ ଏଇ ପିକ୍ଚରଟାକୁ କରିଛୁ। ଆଉ ଫିଲ୍ମଟା ବହୁତ ଭଲ ହେଇଛି, ଆଉ ଲୋକମାନଙ୍କୁ ବହୁତ ଭଲ ଲାଗିବ, ଏଇଟା ଆମର ନିଶ୍ଚୟ ଆଶା ଅଛି। ନ୍ୟାୟ ଏବଂ ସତ୍ୟ ସାମ୍ନାରେ ସମ୍ପର୍କର ସ୍ଥାନ ନାହିଁ, ଅନ୍ୟାୟ ବିରୁଦ୍ଧରେ ନ ଲଢ଼ି ନୀରବ ରହିଲେ ଜଣେ ଅନ୍ୟାୟର ଅଙ୍ଗ ପାଲଟିଯାଏ, କିନ୍ତୁ ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ଲଢ଼େ, ସିଏ ହିଁ ନୂଆ ଇତିହାସ ସୃଷ୍ଟି କରେ। ଫ୍ୟାମିଲି ପ୍ୟାକେଜ୍ର ଏ ସିନେମାଟି, ଯେଉଁ ସିନେମାରେ ଆପଣମାନେ ଏକ ନାରୀ ଭିତ୍ତିକ ଗୋଟେ ନାରୀ ଆଜିର ସୋସାଇଟିରେ କିଭଳି ନିଜେ ଷ୍ଟ୍ରଗଲ୍ କରିକି ସମାଜକୁ ଶିକ୍ଷା ଦେଉଛି, ତା ଉପରେ ସିନେମାଟି, ଯାହାର ମୁଖ୍ୟ ଭୂମିକାରେ ଅଛନ୍ତି ବର୍ଷା ବାପା, ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜୟ କାଣ୍ଡଙ୍କର ଏଇ ଯେଉଁ ସିନେମାଟି, ମୁଁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଓଡ଼ିଆ ସିନେମା ହେଉ, ପିଓର ଓଡ଼ିଆ ଲୋକ ଦେଖିଲା ଭଳିଆ ହେଉ। ତ ଏ ସିନେମାରେ ଆପଣମାନେ ସବୁ ପ୍ରକାର ମଜା ପାଇବେ, ଏବଂ ମୋତେ ଲାଗୁଛି ପ୍ରାୟ ସବୁ ଝିଅମାନେ ଯେଉଁମାନେ ନିଜକୁ ଦୁର୍ବଳ ଭାବୁଥିବେ, ଏ ସିନେମା ଦେଖିଲା ପରେ ତାଙ୍କୁ ଲାଗିବ ଯେ ହର୍ଲିକ୍ସ ତିନି ଗ୍ଲାସ୍ ପିଇକି ଉଠିଛନ୍ତି। ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ ଆଉ ଭଲ ଲାଗିବ, ଆପଣମାନେ ଆସନ୍ତୁ, ଏ ସିନେମାଟିକୁ ଏନ୍ଜୟ କରନ୍ତୁ। ଆଉ ବିଶେଷ ଧନ୍ୟବାଦ ଦେବି ସୁଧାକର ସାର୍ଙ୍କୁ, ଯିଏ ନିର୍ଦ୍ଦେଶକ, ଯିଏ ସିନେମାଟିକୁ ଅତି ସୁନ୍ଦର ଭାବରେ ଗଢ଼ିଛନ୍ତି। ଧନ୍ୟବାଦ। ଏଥିରେ ମୋର ଗୋଟେ ସିରିୟସ୍ ଡାଇଲଗ୍ ଅଛି, ଏଇ ତୁ ଭାବୁଛୁ କ'ଣ ମୁଁ ଏ ଘରର ଚାକର, ମୁଁ ଗୋଟେ ଭଉଣୀର ଭାଇ। ଚୁପ୍ କର, ମୁଁ କୋଉ ମ୍ୟାନେଜର ଫ୍ୟାନେଜର ନୁହଁ, ଗୋଟେ ଭଉଣୀର ଭାଇ। ଆରେ ପିପୁଡ଼ିର ଡେଣା ଉଠୁଛି, ମରିବ ମରିବ, ସେ ନିଶ୍ଚୟ ମରିବ। ଦିନ ଗଣିବା ଆରମ୍ଭ କର। ନେଗେଟିଭ କ୍ୟାରେକ୍ଟର କିନ୍ତୁ ତାର ମାନେ ପାୱାରଫୁଲ କ୍ୟାରେକ୍ଟର ଆଇଲ ସେ। ତ ଏଇଟା ହେଉଛି ବର୍ଷା ମ୍ୟାଡ଼ାମଙ୍କର କ୍ରିଏସନ୍, ତାଙ୍କର ଷ୍ଟୋରୀ, ତାଙ୍କର ସବୁ ଯାହା କିଛି ବି ସବୁ ତାଙ୍କର ଗ୍ରାଫ ସେଥିରେ। ଏଇ ଯେଉଁ ଚରିତ୍ରଟା ମୁଁ ନେଗେଟିଭ ବୋଲି ଭାବିନି, ମୁଁ ଭାବିଛି ଏଇଟା ମୋ ପାଇଁ ଅଲମାଇଟିଙ୍କର ବ୍ଲେସିଂସ, ମୋ ଠାକୁର ପରମଦାସ ଠାକୁରଙ୍କର ଏଇଟା ମୋ ପାଇଁ ଆଶୀର୍ବାଦ। ତ ମୁଁ ଏଇ କ୍ୟାରେକ୍ଟର ନେଇ ବହୁତ ଖୁସି ଅଛି, ଏନ୍ଜୟ କରୁ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହିବି, ବିଜୟନୀ ଗୋଟେ ନାରୀ କୈନ୍ଦ୍ରିକ ଷ୍ଟୋରୀ, ଗୋଟେ ଫିମେଲ୍ ଓରିଏଣ୍ଟେଡ଼ ଷ୍ଟୋରୀ, କିନ୍ତୁ ଏଇ ଷ୍ଟୋରୀରେ ଆମର ନୈତିକତା, ଆମର ମୌଳିକତା, ଆମର ସଂସ୍କାରକୁ ନେଇକି କିଛି ଜିନିଷ ରିପ୍ରେଜେଣ୍ଟ କରାହେଇଛି, ଯେଉଁଟାକି ଡେଫିନେଟଲି ଆପଣମାନଙ୍କୁ କନେକ୍ଟ କରିବ ବୋଲି ମୋର ଆଶା। ଆପଣମାନେ ସମସ୍ତେ ଆସନ୍ତୁ, ଏ ଫିଲ୍ମ ଦେଖନ୍ତୁ, ଭରପୁର ଏନ୍ଜୟ କରନ୍ତୁ, ଆଉ ଆମମାନଙ୍କୁ ବ୍ଲେସ୍ କରନ୍ତୁ। ମୋ ନାଁ କନିଷ୍କ ରାୟ ଚୌଧୁରୀ। ମୋ ନାଁ ବିଜୟନୀ ରାୟ ଚୌଧୁରୀ। ମୋତେ ଘୃଣା କରୁଥିବା, ମୋତେ ସହି ପାରୁନଥିବା ସମସ୍ତେ ମୋତେ ଫାଶୀରେ ଝୁଲେଇ ଦେବାକୁ ଚେଷ୍ଟା କରିବେ। ପ୍ରଥମେ ସର୍ବପ୍ରଥମେ ତ ଆଇ ଲାଇକ୍ ଟୁ ଥ୍ୟାଙ୍କସ୍ ବିଜୟ କାଣ୍ଡୋଇ ଆଣ୍ଡ ସଙ୍ଗୀତା କାଣ୍ଡୋଇ, କାହିଁକିନା ବିଦିଶା କ୍ରାଫ୍ଟ ସହିତ ମୋର ପ୍ରଥମ ସିନେମା ଏଇଟା ନାୟକ ହିସାବରେ। ଆଣ୍ଡ ଆଇ ୱୁଡ଼ ଲାଇକ୍ ଟୁ ଥ୍ୟାଙ୍କସ୍ ବର୍ଷା ପ୍ରିୟଦର୍ଶିନୀ ଅଲ୍ସୋ, ବିକଜ୍ ତାଙ୍କ ସହିତ ବି ଏଇଟା ମୋର ପ୍ରଥମ ସିନେମା ନାୟକ ହିସାବରେ। ଷ୍ଟୋରୀ ବିଷୟରେ ଖାଲି ଗୋଟିଏ ଲାଇନ୍ ମୁଁ ରିଭିଲ୍ କରିବାକୁ ଚାହିଁବି, ଏଣ୍ଟାୟାର ଷ୍ଟୋରୀକୁ ଆମେ ତାକୁ ଗୋଟିଏ ଲାଇନ୍ରେ ଆମେ କହିପାରିବା, ଯେ ସବୁବେଳେ କୁହାଯାଏ ଯେ ସବୁ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଅଛି, କିନ୍ତୁ ଆମ ସିନେମା କହୁଛି ଯେ ଆଜିକା ଦିନରେ ନାରୀ ସଶକ୍ତିକରଣ ହୋଇପାରିବ ବା ନାରୀ ପୁରୁଷ ସହିତ କାନ୍ଧରେ କାନ୍ଧ ମିଶାଇକି ଚାଲିପାରିବେ ଆଗକୁ, ଏଇ ସମାଜରେ ନାରୀମାନଙ୍କର ସେମ୍ ମର୍ଯ୍ୟାଦା ବା ସେମ୍ ଶକ୍ତି ରହିବ ପୁରୁଷମାନଙ୍କ ଭଳିଆ, ଯଦି
ପ୍ରତ୍ୟେକ ପୁରୁଷ ସିଏ ସ୍ୱାମୀ ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ ବା କିଏ ବି ହୁଅନ୍ତୁ, ଯଦି ସବୁ ନାରୀମାନଙ୍କର ଡ୍ରିମ୍କୁ ପୁରା କରିବାକୁ ଚାହିଁବେ, ସେମାନେ ଲାଇଫ୍ରେ ଯାହା ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଯାହା ବି ଦରକାର ତାଙ୍କୁ ସପୋର୍ଟ କରିବେ, ତାହେଲେ ନାରୀମାନେ ବି ପୁରୁଷଙ୍କ ଭଳିଆ ସଫଳ ହେବେ। ଦିସ୍ ଇଜ୍ ଆୱାର୍ ଷ୍ଟୋରୀ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୁଁ ଟିକେ ଚାହିଁବି ଆମ ପ୍ରଡ୍ୟୁସର କିଛି କହନ୍ତୁ। ଏଇଟା ନାରୀ ସଶକ୍ତିକରଣ ଉପରେ ଫିଲ୍ମଟା ଅଛି। ମୁଁ ଚାହୁଁଛି ଆପଣ ସମସ୍ତେ ହଲ୍ରେ ଆସିକି ମୁଭିଟା ଦେଖନ୍ତୁ।